गाँ पिला टक स्कूल जाई पारत नाही, गोरु गाय चली पारत नाही, पिला टक स्कूल जे बोल नाही की चप्पल गात दारी कर गलाईनी। रास्ता असुविधा अच्छे एला 3-4 वर्ष होलानी। मंत्री आइले देखाइल सब लोग देखा मतलब किए किसी कहत नहीं, मतलब देव बोलानी से मतलब देवत नहीं रास्ता। हमार मीनागुड़ा नहीं कि डेरेन नहीं कि रास्ता मिस नहीं, सब कहीं फटला किसी रास्ता हमार मीनागुड़ा नहीं बोले जमी सेमती कि रास्ता सेमती। लेकिन हाँ रिसा पाई नहीं कि हम दान रखलु रास्ता सरकार देख बोले हम रखलु आज हम किसी दरकार नहीं, खाली रास्ता आग दरकार, रास्ता डेरेन आग दरकार। ଆମର ବେଶୀ ଅସୁବିଧା, ରୋଡ୍ ବେଶୀ କାଦୁଅ, ବାଇକ୍ ନଯାଏ, ଲୋକମାନେ ଚାଲିପାରତ ନାହିଁ, ସ୍କୁଲିଆ ପିଲାଟିମାନେ ପଡ଼ି ଗଲାଇନି, ବାଇକ୍ ଅଧରି ଗଲାନି, ବେଡ଼ା ଯେମିତି ରୋଡ୍ ସେମିତି। ସରକାର ଜାଣତ ବୋଲିକରି ଆମେ ନାଇକି ଧାନ ରହିଲୁନି, ଆମେ ପଞ୍ଚାୟତ ଅଫିସ୍ରେ ଜଣାଇଲୁ, ପିଓକେ କହିଲୁନି, ବିଡ଼ିଓକେ କହିଲୁନି, ଆମର କଥା ଶୁଣତ ନାହିଁ। 3-4 ବର୍ଷ ହେଲା ଏମିତି କେଉଁ କେଉଁ କେତେ ମନ୍ତ୍ରୀ କହିଲୁ, ବିଡ଼ିଓ କହିଲୁ, ତାର ପିଓ କହିଲୁ, କିଏ ବି ବୁଝୁନାହାନ୍ତି। ମିନାଗୁଡ଼ାରେ ଗୋଟେ ପାକା ରାସ୍ତା ପାଇଁ ଯାଉଛୁ ଆଜ୍ଞା, ଏତି କାହାକୁ ଯାହା ଦେବୁ ନାହିଁ, କାହାକୁ ଆଶା ଦେବୁ ନାହିଁ, ଜାଣି ରହୁଛୁ ଆଜ୍ଞା। ଆମେ କାଦ ବେଶୀ ମାଡ଼ିଗିଡ଼ିଗଲା, ଆରି ଅଧରି ଅଧରି ଯିବାର, ଆରି ଆଇଲା ବେଲେ ବେଶୀ ହଇରାଣ ଲଗା ସବୁ ହେସି, ଭୋକ ମିସ୍ ଲାଗ୍ସି, ଘରେ ଆସୁ ଆରି ଡ୍ରେସ୍ ଚେଞ୍ଜ କରବାର, ଆରି ସ୍କୁଲ ଯିବାର, ଆରି ଯାଉ ଯାଉ ସାର୍ ଆରି ଉଡ଼ସି। ରାସ୍ତା ଯେମିତି ବେଡ଼ା ସେମିତି, ସେଟା ପାଇଁ ରାସ୍ତା ଉପରେ ଧ୍ୟାନ ଲଗାଇଲୁ, ଏ ବାଟେ ପିଲାଟିକୁ ମୋର ଚାଲି ପାରତ ନାହିଁ କି ଗାଈ ଗୋରୁ ମୁଁ ସେ ଚାଲି ପାରତ ନାହିଁ।